ଜଗନ୍ନାଥ। ଶୁଭ ସକାଳ। ଆଜି ସକାଳୁ ଆମେ ଭୁବନେଶ୍ୱରରୁ ଆମ ସମୁଦି, ରୋହନ, କାହ୍ନା, ଇଶା, ଆମେ ସମସ୍ତେ ଆସିଛୁ ଆମ୍ବ ତୋଳିବାକୁ। ଆମ୍ବ ତୋଳୁଛୁ ଆଉ ଏଇଟା ସେଇ ବାଟେ ଆସିଲୁ ଚାଲିକି। ଏଠି ସବୁ ଆମ୍ବ ସବୁ ଫଳିଛି ବହୁତ ଗୁଡ଼େ। ଏଇଟା ଭାଇନାଙ୍କର ଫାର୍ମ ହାଉସ୍ଟା। ଆମେ ସେଇଟା ଦେଇକି ଆମର ଯେଉଁ ଛୋଟ କରିଛୁ, ଯେଉଁଟା ଆମ୍ବ ପ୍ଲାଣ୍ଟେସନ୍ ହେଇଛି, ଆମେ ସେଇଠିକି ଯିବୁ। ଏଇଠି ଏଇ ଯେଉଁ ଗାଡ଼ିଆଟା ଏବେ ଶୁଖା ହେଉଛି, ରିପେୟାରିଂ କରାହେବ। ଭାଇନା ଆଗରେ ଯାଉଛନ୍ତି। ଗ୍ରିନେରୀ ଭିତରେ ସେଠି ସବୁ କେମିତି ସବୁ ରହିଛନ୍ତି ସବୁ ଜିନିଷ। ଆମ୍ବ ଦେଖନ୍ତୁ କେମିତି ସବୁ ଚାରିଆଡ଼େ ଆମ୍ବ ଫଳିଛି। ଏଇଟା ବହୁତ ବର୍ଷ ହେଲାଣି ଭାଇନାଙ୍କର ଗଛ ସବୁ। ପ୍ରାୟ ସେ 15-20 ଲକ୍ଷ ଟଙ୍କାର ଆମ୍ବ ବର୍ଷକୁ ବିକନ୍ତି। ଆମେ ଖାଲି ଗୋଟେ ନିଜେ ଖାଇବା ପାଇଁ, ଇଏ କରିବା ପାଇଁ ଗୋଟେ ଲଗେଇଛୁ ସେଠି। ଆଉ ଏଗୁଡ଼ା ସବୁ ଏବେ ଚାଷ ହେଇଛି, ପୋଇ ଲାଗିବ ବିଲରେ। ଆମେ ବର୍ତ୍ତମାନ ଯାଉଛୁ ସେଠିକି, ସେ ଜାଗାକୁ ଯେଉଁଠି ଅଛି ଇଏ। ଇଏ ଦେଖନ୍ତୁ, ଏଠି ସବୁ ଆମ୍ବ ଆଗରୁ ଫଳିଛି, ଏଇ ଯେଉଁ ଆମ୍ବଟା ସବୁ ଗଛ। ଏଇ ଗାଡ଼ିଆଟାରେ ସବୁ ଯାଆଁଳ ଚାଷ ହୁଏ। ଯାଆଁଳ ସବୁ କଲିକତାରୁ ଆସିକି ଏଠି ସବୁ ବଡ଼ କରାହୁଏ, ପୁଣି ବିକ୍ରି, ବଡ଼ ହେଲେ ବିକ୍ରି କରାଯାଏ। ଆଉ ଆଜିକାଲି ଯେଉଁ ବେକାରୀ ସମସ୍ୟା ଅଛି, ଭାଇନାଙ୍କ ଦୁଇ ପୁଅ IT ସେକ୍ଟରରେ କାମ କରୁଥିଲେ। ବର୍ତ୍ତମାନ ସେମାନେ ଆସିକି ଏଠି ପ୍ରାୟ 10 ଏକରର ମାଛ ଚାଷ କରିଛନ୍ତି। ଗାଡ଼ିଆ ସବୁ ଖୋଳିଛନ୍ତି, ମାଛ ଚାଷ କରିଛନ୍ତି। ସେଥିରୁ ବହୁତ ବଢ଼ିଆ ଇନକମ୍ ତାଙ୍କର ହେଉଛି। ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରି ରହିଛନ୍ତି। ଦୁଇ ଜଣଙ୍କର ଦୁଇଟା ଭଲ ଗାଡ଼ି ଫାଡ଼ି କିଣିକି ଭଲ ଯେମିତି ଚଳିବା କଥା ସେମିତି ଚଳୁଛନ୍ତି। ପିଲାମାନେ ହାୟର ଭଲ ଏଜୁକେସନ୍ ପାଉଛନ୍ତି। ପ୍ରାୟ ସବୁ ଜିନିଷ ସେଠି ଆଭେଲେବୁଲ୍। ଆଉ ଏଇଟା ଆସିଲା ଦେଖନ୍ତୁ, ଏଇଠି ଛୋଟ ଏଇ ଗାଡ଼ିଆଟା ମୁଁ ଖୋଳିଥିଲି। ଆଉ ବର୍ତ୍ତମାନ ଶୁଖା ହେଇଛି, ସେଇଟା ଟିକେ କାମ ହେବ। ନୂଆ ଖୋଳା ହେଲା ଦିନରୁ କାମ ହେଇନଥିଲା, ଟିକେ ସାଇଜ୍ କରାହେବ। ଏଠି ଯେଉଁ ମାଟିଟା ବାହାରିଲା, ଏଇଟା ମୁଁ ଏଠି ଲଗେଇଛି। ଏଇ ଯେଉଁ 70ରୁ 80ଟା ଗଛ ଲାଗିଛି ଏଠି ଆମ୍ବ ଗଛ। ଆଉ ତା ଭିତରେ ଅଲଗା ଗଛ ଦୁଇ ଚାରିଟା ପାଞ୍ଚଟା ଅଛି, ଯେମିତିକି ସେପ୍ଟା ଆଉ ଜାମୁକୋଳି ଆଉ ବରକୋଳି ଗୋଟେ ଅଛି, ଏମିତି ସବୁ ଅଛି। ବର୍ତ୍ତମାନ ଏଇଟା ଆସିଲା ଯେଉଁଟା, ଏଇଟା 4 ବର୍ଷ ତଳେ ଏଇ ଗଛ ଗୁଡ଼ାକ ଆମେ ସବୁ ରାଜମହେନ୍ଦ୍ରରୁ ଆଣିଥିଲୁ। ପାଞ୍ଚଟା କିସମର ଆମ୍ବ ଗଛ ଅଛି। ଗୋଟେ ହେଲା ଦୋସରୀ, ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ନୀଲମ, ଆଉ ଏମିତି ସବୁ ଆଇଛି। ତାର ବାଡ଼ ଦିଆହେଇଛି ସବୁଆଡ଼େ। ଆଉ ଏଇଟା ଗୋଟେ ମୁଁ ଲଗେଇଥିଲି, ପିଲାମାନେ ଆମର ଦେଖିବେ, ଖୁସି ହେବେ, ଖାଇବେ, ଏସବୁ କିଛି ବ୍ୟବସାୟୀ ସାଙ୍ଗମାନଙ୍କୁ ବାଣ୍ଟିବା, ଏମିତି ସବୁ ପାଇଁ ଏଠି ଲଗେଇଥିଲି। ଆଉ ଦେଖ, ଆମର ପୁଅ ଏଠି ବଡ଼ ଜୋରରେ ହାଇଟା ମାରିଲେ। ଆଉ ସକାଳୁ ଉଠିକି ପଳେଇ ଯାଇଛନ୍ତି। ଆଉ ଏଇଟା ଦେଖାଉଛନ୍ତି ଆମ୍ବଟା, ଛୋଟ ଆମ୍ବ ଫଳିଛି। ଏ ଗଛଟା ସବୁ 4 ବର୍ଷର ଗଛ। ଆମେ ଆଣିଲା ବେଳକୁ ସେଗୁଡ଼ାକ ଅଲରେଡ଼ି 2 ବର୍ଷ ଜରି ଭିତରେ ଥିଲା, ଆଉ ଏଠି 3 ବର୍ଷ, 5 ଇୟର୍ ହେବ, କିନ୍ତୁ ଆମେ ଲଗେଇଲୁଣୁ। ଆଉ ପ୍ରଚୁର ଆମ୍ବ ଫଳିଛି ଏ ବର୍ଷ। ଛୋଟ ଛୋଟ ଗଛ ହେଲେ ବି ଛୋଟ ସାଇଜ୍ ହେଉଛି। ଆଉ ଟିକେ ଗଛ ଯେମିତି ଗ୍ରୋଥ୍ ହେଇଯିବ, ଆଉ ଗ୍ରୋଥ୍ ହେଲେ ଭଲ ସାଇଜ୍ ବି ବଡ଼ ଆସିବ। ତଥାପି ବହୁତ ବଡ଼ ହେଇଛି। ବାଇଗଣ ପଲ୍ଲି ଗୁଡ଼ାକ 3-4ଟାରେ କିଲୋ ହେବ। ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ଏମିତି ସବୁ ଅଛି ଯେଉଁଗୁଡ଼ାକ। ଏଇଟା ହେଉଛି ଆମ୍ରପଲ୍ଲୀ ଆମ୍ବଟା। ଆଉ ତାପରେ ଏଇଟା ସବୁ ପୋଇ ଲାଗିଛି। ଏଠି ପୋଇ ଚାଷ ହେଇଛି, ପୋଇ ଚାଷ କରାହେଇଛି। ଆଉ ପୋଇ ଲାଗିଛି, ଏଗୁଡ଼ା ସବୁ ପୋଇ ଚାଷ ହେଇଛି, ପୋଇ ଲାଗିଛି। ଏଇଟା କୋବି ଲାଗିଥିଲା, କୋବି ଗୁଡ଼ା, କୋବି କିଆରି ଗୁଡ଼ା ସବୁ ଏବେ ଚାଷ ହେବ କୋବି। ଏସବୁ ସବୁ ଗଛଟା ବି ଭଲ ଗ୍ରୋଥ୍ ନେଇଛି ଏଥିରେ। ପ୍ରତିବର୍ଷ ଏଇ ଆମ୍ବ ସରିଲା ପରେ ଗଛ ଟିକେ ପ୍ରନିଂ ହେବ। ତାପରେ ହେଇକି ସେଥିରେ କିଛି ଏ ଯେଉଁ ଖତ ଦିଆହେବ, ଗଛ ମୂଳରେ ଦିଆହେଇକି, ସାର ଖତ ଦିଆହେଇକି ପାଣି ମଡ଼ା ହେବ। ବର୍ଷା ଦିନ ହେଲେ ପାଣି ଆସିଯାଇଥିବ। ଆଉ ଟିକେ 2-3 ବର୍ଷ ଖଣ୍ଡେ ଗଛର ଯତ୍ନ ନେଇଗଲେ ଆଉ କିଛି ଗଛକୁ ଏତେ ଖର୍ଚ୍ଚ ହେବନି। ବର୍ତ୍ତମାନ ଏଇଟା ପ୍ରାୟ ମୁଁ 70-80ଟା ଲଗେଇଛି ଏ ବଗିଚାରେ। ଯଦି ପ୍ରପର୍ ଫଳିବ, 80ଟା ଗଛରୁ 20 କୁଇଣ୍ଟାଲ 25 କୁଇଣ୍ଟାଲ ଆମ୍ବ ଫଳିବ। ଏ ବର୍ଷ ତ ପ୍ରାୟ 10-12 କୁଇଣ୍ଟାଲ ଲାଗିବ ଖଣ୍ଡେ ହେବ ବୋଲି ମୋତେ ଲାଗୁଛି। ଏଇଟା ସବୁ ବାଇଗଣ ପଲ୍ଲୀ। ଏଇ କଡ଼ ଜମି ଗୁଡ଼ା ସବୁ ଧାନ ଚାଷ ହୁଏ। ଧାନ ତ ଆମେ କରୁନା, ମୋର କିଛି ଜମି ଅଛି ବି, ସେଇଟା ସବୁ ସେଠି ଆମେ ଲୋକଙ୍କୁ ସବୁ ଦେଇଦେଇଛୁ, ସେମାନେ ସବୁ ଚାଷ କରୁଛନ୍ତି। ଧାନ ସବୁ ଦିଆ ହୁଏ ସରକାରଙ୍କ ମଣ୍ଡିରେ। ଯେତେବେଳେ ଗୋଟେ ମଧୁମାଳଟି କେମିତି ଆ ସାଙ୍ଗରେ ହେଇଯାଇଛି ଦେଖନ୍ତୁ, ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କଥା। ସେ ଯେତେବେଳେ ଗ୍ରାଫ୍ଟିଂ ହେଇଛି ଗଛଟାରେ ମଧୁମାଳତୀ ଏଥିରେ, ସେତେବେଳେ ଏଟା ସବୁ ଗ୍ରାଫ୍ଟିଂ ଗଛ ନା, ଇଏ କ'ଣ କରିଛି ଏ ଯେଉଁ ଏଇଟା ଆଶ୍ଚର୍ଯ୍ୟ। ଦେଖନ୍ତୁ, ଏଇଟା ସବୁ ପେନ୍ଥା ପେନ୍ଥା ହେଇକି ଏଇଟା ମଧୁମାଳତୀ ଗଛଟା ତା ସାଙ୍ଗେ ଗ୍ରାଫ୍ଟିଂ। ଗୋଟେ ଡାଳ ପୁରା ମଧୁମାଳତୀ ଆମ୍ବରେ ଫୁଟୁଛି ଏ ଗଛରେ। ଇଏ ଗୋଟେ ରିଏଲ ଜିନିଷ। ଦେଖନ୍ତୁ, କେତେ ବଡ଼ ଡାଳରେ ଏ ଫୁଲଟା ଫୁଟୁଛି ସବୁ। ଆଉ ଏମିତିଆ କଥା। ଆମ୍ବ ସବୁ ଦେଖନ୍ତୁ, ଏଇଟା ବାଇଗଣ ପଲେଇ ଦେଖାଯାଉଛି। ତଳେ ସବୁ କେତେ ଆମ୍ବ ବି ତଳେ ଲାଗିଛି। ଗଛଟା ଏକାବେଳେ ଲାଗିଥିଲା। ଇଏ ହେଉଛି ଗାଁର ଗ୍ରିନେରୀ। ଇଏ ହେଉଛି ଚଢ଼େଇ, ହେଉଛି ରାଜା। ସେ କ'ଣ ଉଡ଼ିକି ଯାଉଛି? ସେ ବସିଛି ସେଠି ସେମିତି। କି ସୁନ୍ଦର ପରିବେଶ। ସକାଳୁ ଭଲ ଖାଇବ, ଭଲ ଅକ୍ସିଜେନ୍ ନେବ ବର୍ତ୍ତମାନ ଟାଇମ୍ରେ। ଏ ଯେଉଁ ତା ଭିତରେ ଖତ ପକା ହେଉଛି, ଜୈବ କମ୍ପୋଷ୍ଟ। ଏଇଟା ସବୁ ବାଇଗଣ ପଲେଇ। ବଲାଙ୍ଗୀର ପଟେ, ଦାରିଙ୍ଗବାଡ଼ି ପଟେ, ଏପଟେ ସବୁ କଲ୍ଟିଭେସନ୍, ସେ ପାହାଡ଼ିଆ ଜମି ସେପଟେ ସବୁ ଏକର ଏକର, 10 ଏକର, 15 ଏକରର ମୁଁ ଦେଖିଛି ସବୁ ଆମ୍ବ ଫାର୍ମ ଫାର୍ମ ଅଛି। ଏଇଟାକ ସବୁ ଗୋଟେ ଅଲଗା ଭେରାଇଟିର ବହୁତ ବଢ଼ିଆ ଆମ୍ବ, ସୁନ୍ଦରୀ, ପ୍ରବଳ ଫଳିଛି, ଟିକେ ବଡ଼ ଗଛ। ଏଠି ବି ସବୁ ଗାଡ଼ିଆ ଗୁଡ଼ାକ ଆମ ଗୋଟେ ଗଛରୁ ପାଚିଲା ଆମ୍ବ ଆସିଲା। ବର୍ତ୍ତମାନ ଏତେ ଗୁଡ଼େ ଯେଉଁ ବହୁତ ଗୁଡ଼େ ଜିନିଷ ଅଛି, ଆପଣଙ୍କୁ ଦେଖିବା ସମ୍ଭବ ନୁହଁ। ଆଉ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆର ପାର୍ଟ 2 ଭିଡ଼ିଓରେ ଆପଣ ନେକ୍ସଟ ବଗିଚା ମୋର ଦେଖିବେ। ଆଉ ବର୍ତ୍ତମାନ ଆମେ ଫେରୁଛୁ ଭୁବନେଶ୍ୱର। ଏତେ ବଡ଼ ଆମ ଆହୁରି ବହୁତ କିଛି ରହିଗଲା, ଦେଖେଇ ପାରିଲିନି। ପାର୍ଟ 2 ଭିଡ଼ିଓରେ ନିଶ୍ଚୟ ଆସିବ। ଆଉ ଆପଣ ଏବେ ମୋ ଇଏଟାକୁ ନେକ୍ସଟ ପାର୍ଟ 2ଟା ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କିଛି ମୁଁ ଦେଖେଇବି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।